ଟଙ୍କାଟେ ହଉ ହଉ ତୁ ଗା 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 ତୁ ଗାଁରେ ଗାଇଲେ ଦେବେ ହେଲା କିରେ ଏଟା ପଇସା ଦଉ ନା ତ ଦେବି ରେ ଗା କାହା ପାଖେ ଟଙ୍କା ଥିଲେ ଦବ ଭାଇ ହେଲା ନା ହଁ ତୁ ଗା ଟଙ୍କା ନେନେ କଇ ହଁ ଗା ହେ ଟଙ୍କା ନୟନ ଅଙ୍ଗି ପେ ତୁ କାଢି ଦିଅ ବାଜୁ ପବନ କପିଲା ବେକାରିଆ ଗୀତ ତୁ ମୁଁ ହଇରେ ଥଳା ଥଳା ଭଲ ଗୀତୁ ଖେଡ଼ା ପକଇ ମୋ ପେଷ୍ଟିକି ନଉଛୁ କହୁଛୁ ଥଳା ମୋ ବେଲ୍ଟୁ ପେଛରେ ଉଠଉଛି ଆରେ ବେଲ୍ଟୁ ପେଛରେ ଥଳା ଭଲ ଗୀତୁ ଖେଡ଼ା ପକଉଛି ପଇସା ଦେ ନମସ୍କାର ଆଜ୍ଞା ମୂର୍ଖ ପିଲା ବେକାରିଆ ଗୀତ ଭଲ ଗୀତ ଇଣ୍ଡିଆ ପଇସା ଦଉ ଚକା ନନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜୁ ପବନ ଭଲ ଗୀତ ପୁଅ ଭଲ ଗୀତ କେମିତି କହ ଟଙ୍କା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜୁ ପବନ ହଁ ଜଗନ୍ନାଥ ମହାପୁର ନାଇଁ କି ଟଙ୍କା ନୟନ ହଁ ଯୋଉଦିନ ଜଗନ୍ନାଥ ମହାପୁର 90 କଲେବର ହବ ହଁ ସେଦିନ ଅଙ୍ଗି ପ୍ୟାଣ୍ଟ କାଢିଦବ ନୂଆରେ ଅଙ୍ଗି ପ୍ୟାଣ୍ଟ ପିନ୍ଧିବ 90 କଲେବର ହବ ପରା ସତେ କେବେ ହବ ଜାଣିଛୁ ନା କେବେ ହବ ଏବେ ଜଗନ୍ନାଥ ମହାପୁର ନାଇଁ ନବମ ଅବତାର ହଉଛନ୍ତି ବୌଦ୍ଧ ଅବତାର ଯୋଉଦିନ ଦଶମ ଅବତାର ହବ କଳିକି ରୂପ ହବରେ ପୁଅ ଜଗନ୍ନାଥ ମହାପୁର ଅଙ୍ଗି ପ୍ୟାଣ୍ଟ କାଢି ପୁରୀ ଛାଡି ଛତିଆ ବଟକୁ ପଳାଇବ ସତେ ଯୋଉଦିନ ଛତିଆ ବଟକୁ ପଳାଇବ ସେଦିନ ଯୋଉ 13 ମସିହାରେ ଘର ଦୁଆର ଗଛ ପତ୍ର ଭାଙ୍ଗି ପଳୟ ହେଲାନି ପଳୟ ଖଣ୍ଡ ପ୍ରଳୟ ହବ ପଳୟ ଚାରିଦିଗ ଆଡୁ ସମୁଦ୍ର ଆସିବ ଉଧା ଉଧା ଯିବ ମାରି ଶୂନ୍ୟ ଆକାଶରୁ ଦିହୁଡ଼ି ପରାଅ ନକ୍ଷତ୍ର ପଡ଼ିବ ଛଡ଼ି ଏହି କଥା ମାନ ନିଶ୍ଚୟ ହୋଇବ ଦିବ୍ୟ ସିଂହ 45 ଶୂନ୍ୟ ବାବାଘିନୀ ଆସିବେ ଶ୍ରୀହରି ଧୈନ କଳକି ବେଶ ପ୍ରଚଣ୍ଡ ହୋଇବ ଖରାଲ ବଉଳ ତରୁତୁଣ ଯିବ ସୁଖୀ କଳିକାଳ ଶେଷେ ଏହା ହୋଇବ ମାଳିକା ଯା ଅଛି ଲେଖି ଦୁର୍ଭିକ୍ଷ ପଡ଼ିବ ଦିନେଲ ବଉଳ ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ କଳକି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ି ଯିବେ ନିଜ କଥା ବାସୁକୀର ଶିର ହେବ ଥରହର ନଥିବ କାହାରି ଥୟ ଭୂମିକମ୍ପ ହେବ ମେଦିନୀ ଧରିବ ହୋଇବ କୋକୁଆ ଭୟ 7 ଦିନ ଯାଏ ଅନ୍ଧାର ହୋଇବ ସୂର୍ଯ୍ୟ ନ ହୋଇବେ ଦେଖା ଶୃଗାଳ କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା ପଶିଗଲେନି ବଡ଼ ବଡ଼ ପେଟ ବଡ଼ ବଡ଼ ନୋଟ ଆଗେ ଜଳରେ ବୁଡ଼ିବେ ଗୁଡ଼ିକ ଗାୟକ ଦାମ୍ବି କହିଲେ କେହି ଥୟ ନ ରହିବେ ঠিক কথা কইলু সত কথা কইলু জগন্নাথ মহাপ্রভু যদিন অঙ্গি পেন্তু গাদি পুরী ছাড়ি ছটিয়া বটুকু পলাইব সেই দিন পৃথিবীর তুমি সমস্তে মজিও কেন কইলু আমি সমস্তে তুমি সমস্তে মজিও আমি সমস্তে মজিবু মু টিপি আউ এ মাই পিলা দিডা টিপে আই বপ্পা মুটি আউ যাইতি পতা তো কম ভাই পতা তুই তাকু কই দেব দেখাই দেব তাকু আমি পতা তো মূর্খ পিলা কହୁଛି ଆମ ସମସ୍ତେ ଫିଣି ମରିଯିବା ଆଜ୍ଞା ଇଏ ରେବ ମାଇ ପିଲା ଦିଟା ହଇରେ ପୁଅ ନା ଆମେ ସମସ୍ତେ ତ ମରିଯିବୁ ଆମେ ସମସ୍ତେ ମରିଯିବୁ ତମେ 3 ଜଣ ରହିକି ଆଉ କଣ ଡିମ୍ବ ଦବ ଆମେ ଘର ସଂସାର କରୁ ଆଉ ମୁହଁଟା ଦଉନି ଆକୁ ଆଗା ମାଇ ପିଲା ମାନେ ରସିକିରି ପଳେଇବା ମୁହଁଟା ଦେଖିଲେ କିନ୍ତୁ ଥୁମ୍ପିବାକୁ ଇଚ୍ଛା ଲାଗୁଛି ହଉ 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 ରେ ବାପ କରତୁ ଭାଇ ତାଙ୍କେ 3 ଜଣ ଘର ସଂସାର କରତୁ ଆମର କିଛି କହିବାର ନାହିଁ ହେଲେ ଆମେ କ'ଣ ଭୁଲ କରିଥିଲେ ଆମେ ସମସ୍ତେ ମଜାଡ଼ି ବାୟା କହିବ ତମେ କେଉଁ ପାଇଁ ମଜ୍ୟ ବେଲେ ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ ପଡ଼ନାରୀ ଚୋଡ଼ଉଛ ପଡ଼ର ଅନ୍ୟାୟ ଅତ୍ୟାଚାର କରୁଛ ପଡ଼ନାରୀ ଶୋଷଣ କରୁଛ ମା ବାପା କେତେ କଷ୍ଟରେ ଜନ୍ମ ଦେଇଛନ୍ତି ଖାଇବାକୁ ଦଉନ ମଦ ଖାଇକିରି ମାଉଛ ଏଇଟା ସତ କଥା ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇନୁ ମାଉଛ ଏଇଟା ସତ କଥା ସେଥିପାଇଁ ତମେ ସମସ୍ତେ ମଜ୍ୟ ମୁଁ ସବୁଦିନ ଜଗନ୍ନାଥର ନାଁ ଗାଉଛି ଏ ଯୋଉ ମାଇ ପିଲାଟା ଏଠି ବହି ନଥିଲା ଏଠି ଉପରେ ବଇଥିଲା ମାଇ ପିଲା ସେ ମାଇ ପିଲାଟା ତାଳ ବଜଉଛି ବନ୍ଦନା ହେଇଥିଲା ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି ଭୋଗ ଲାଗିଲା ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସେ କହିବ ତୁ ଗାଉନୁ ତୁ ମୁଁ ଗାଇଲେ ମନେ ରବି ଆଟେ ମୁଁ ଭିତରେ ମାରିବି ବୋଇଲେ ଆମ ଭିତରେ ତେତେ ମୁଁ ମାରିବି ତମ 3 ଜଣ ମଝିରେ ମୁଁ ରବିକିରେ ମୋର କାମ କ'ଣ ତୁ ମୋ କାଠି ଧରିବୁ ଦାସ କାଠିରେ କହୁନୁ ଦାସ କାଠ ବୋଲି ଏପଟ ମାଇ ପିଲାଟା ଘଣ୍ଟ ବଜେଇବ ସେପଟ ମାଇ ପିଲା ତାଳ ବଜେଇବ ଯିଏ ଜଗନ୍ନାଥର ନାଁ ଗାଇବ କଲି ଯୁଗରେ ସିଏ ହଇବରେ କ'ଣ ପାଇଁ ଡିଷ୍ଟର୍ବ କରୁଥିଲ ମଝିରେ କାଇଁ ତମ ପ୍ରୋବ୍ଲେମ କ'ଣ ହେଲା ଟିକେ କୁହ ଆଲବମ୍ ଆଉଜି ଗୌଡ଼ା ଗୀତ ଗାଉନୁ ଏତୁଟା ପଇସା ଦଉନା ଏତୁଟା ପାଠ ହେଲେ ପଢୁନିକିରେ ଏତୁଟା କହୁଛୁ ଇସୁଲୁ ଯାଇଥିଲି ଆଙ୍ଗିଆ ବାଡ଼ିଲୁକୁ ସେଇଠି ଆଗା ହଗିଦେଲି ସେଟା ଆଗା ଖାଇଦେଲି ପଳେଇଲି ଛୁଆଟାରେ নুনিয়া নাই অলনা নাই অটকালি হলিয়া নথা নথা না গৌড়া গীত গাইবি এ গৌড়া আজিকালি কেউ খাউছু মাউছ এ গৌড়া আজিকালি কেউ পিউছু গোড়ছ মু গান্ডি মরা নেটি ধরিছি থলাକୁ ନଉଚେଇଥିଲି ଥଲା ଭଲ ଗୀତୁ ହେଲେ ଖେଦା ବା କହୁଛୁ
ଗାଣ୍ଡି ମରା ନୀତି ଧରୁଛି ବୋଲି ତୁ ଭଲ ଗୀତ କହୁଛୁ କି ରେ ପୁଅ? ଭଲ ଗୀତଟା ରେ ପୁଅ, ଜଣ୍ଡା ଭଲ ଗୀତଟା। ଗାଣ୍ଡି ମରା ନୀତି ଭଲ ଗୀତ ହଁ କେମିତି କହ? ଗାନ୍ଧିକି ମାଇଲୁ ଗୁରୁ ଆଗା ଦୁର୍ଯ୍ୟୋଧନ ମତିରେ ପୋଇ ଟିଭି ଦେଖିଛୁ ଶାଳା ମହାଭାରତ ଦେଇଥିଲା। ହଇରେ ମୂର୍ଖ ବେଳେ ଏ ରାମାୟଣ ମହାଭାରତ ଆଡେ କୁଆଡେ ଗଲା? ଗାନ୍ଧିକି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହିଁ ମଥିଲା କେମିତି? ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ ହଁ ତା ମା ଗେନ୍ଧାରୀ ନାଙ୍ଗିରେ ମୂର୍ଖ ପିଲା ଗାନ୍ଧାରୀ ଅନ୍ଧ- ଭାଷା ଶୁଦ୍ଧି କରିବୁ। ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା। ହଁ ଦେଖିଦେଲା ଯୋଉଠିକି ଦେଖିଦେଲା ସବୁ ବଦଳ ହେଇଗଲା। ହେଇଗଲା। ତା ମାକୁ ଜାନୁ ଯୌବନ ଦେଖେଇ ନେଲି କଦଳୀ ପତ୍ର ବାଇ ଦେଇଥିଲା। ଓହୋ। ଏଇଟା ବଦଳ ହେଇନଥିଲା। ହଁ କୃଷ୍ଣ କହିଲା ଭୀମ ଗାନ୍ଧିକି ମାରେ ଗାନ୍ଧିକି ଆକାଶରେ ଭୀମ ଗାନ୍ଧିକି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମତିରେ ଆଁ? ଆଉ କହୁଛୁ ଆଉ ଆଉ ହାଣ୍ଡି ଘୋଡେଇ ହାଣ୍ଡି ଗୋଡେ କଣ ବେଲାଳସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡାଇନି। ହେଇଛି? 18 ଦିନ ମହାଭାରତ ଯୁଦ୍ଧ ଦେଖିବି। ହେଇଛି ହେଇଛି ଆଉ ଭଟିଆ ପକିକି ଅସ୍ତମ୍ବାର ଘଣ୍ଟ ଘୋଡାଇନି। ହଁ ହେଇଛି। ଆଉ କନ୍ୟା କରେଇ ମୂର୍ଖ କନାକାର କଡା ହେଲା ରେ? ଦ୍ରୌପଦୀର କନ୍ୟା କଡାଇନି କିରେ ବର୍ଷର ହନ। ଓହୋ ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା। ଏଇଟା କହିଲୁ ସତ କଥା ରେ। ଡାଙ୍ଗ ମଡେଇ ମୂର୍ଖ ପିଲା ଡାଙ୍ଗ କାକୁ ମରା ହଉଥିଲେ ମହାଭାରତରେ? ବିଷ୍ଣୁଙ୍କୁ ଡାଙ୍ଗୁଟା ସରୁଟା ମାଇଲୁ ଆମ ଚିରେ କେମିତି କହ? ଇଏ ଭୀଷ୍ମ ପାଢି ଦିକି ଯାଉଥିଲା ରେ ହଁ, ହଁ। ଗଲାବେଳୁ ତା ହାବୁଡେ ଗୋଟେ ସାପୁଟି ପଡିଗଲା। ପଡିଗଲା। ଏ ଭୀଷ୍ମ କିଁ ଗଲା ହଁ। ଏମିତି ତୀର ମୁନରେ ଫିଙ୍ଗିଦେଲା। ଫିଙ୍ଗିଦେଲା। ଏ ସାପୁଟା ଗଲା ଗୋଟେ ଶପଥ ପଣିଆ କଣ୍ଟାରେ ହଁ। ନାଗିକିରି ଛତପତ ହିଁ ମରିଗଲା। ଏହେ ମରିବା ଆଗରୁ ଅବିଶ୍ୱାସ ପଡିଲା ରେ ଭୀଷ୍ମ ହଁ। ମୁଁ ତୋର କିଛି କ୍ଷତି କରିନି ତୁ ମତେ କଣ୍ଟାରେ ଗେଞ୍ଜିକିରି ମାଛୁ ମାଚୁ ତେତେଲେ କଣ୍ଟାଟା ଗେଞ୍ଜିଲେ ଆଗେ ତୁ ମରୁ ଆଁ? ସେଥିପାଇଁ ସରୁଟା ଗେଞ୍ଜିଲୁ ମଚିଡ଼ିବୁ। ସତ ବିଷ୍ଣୁଙ୍କୁ କଥା। ମାରିଆ ପିଲା କିଏ ନାହିଁ ଇଚ୍ଛା ଆଉ ତୁ ଆଜ୍ଞା ବାଇଡା ହେଲା ମଧୁର ଟିକେ ହଉନି ତେତେ ଗୋଟେ କଥା ପୁରାଣ ଶାସ୍ତ୍ର ଟିକେ ଜାଣି ତେତେ ଗୋଟେ କଥାଟି କହି ଖରାପ ଭାବୁ ନା। ଭଲ କଥା ହେଇଥିଲେ କଣ ଧୀରିବ। ପ୍ରଥମ ମାଟିରେ ଶୁଆଇ ଦେଲି, ହଁ। ଦ୍ୱିତୀୟ ମାଟିରେ ମୁଚୁଳା ଦେଲି, ହଁ। ତୃତୀୟ ମାଟିରେ ପାଣି କାଢିଲି। ପିଲା ଆଉ ଥରେ କହୁଛୁ ସେ ଜାଗା ଖେଡ଼ା ପବଲ ତୁ ଥଲା ନଉତେଇ ଦେବି ଥଲା ଭଲ କି ତୁ ପାଣି କାଢିଲି ବୋଲି କହୁଛୁ ଆଉ ଥରେ ମହାଭାରତରେ ପୁଅ ପାଣି କାଢିବାର ମହାଭାରତ କେମିତି କହୁଛି? ଅର୍ଜୁନ ଗୋଟେ ସଡ଼କାଇଲା ଗୋଟେ ମାଡ ମାଇଲା ହଁ। ଭୀଷ୍ମଙ୍କୁ ସଡ଼ସଜ୍ଜା କରିଦେଲା। ଓହୋ ମୁଣ୍ଡକୁ ମୁଚୁଳା ଦେଇ ନଥିଲା ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ। ହଁ। ଅର୍ଜୁନ ଆଉ ଥରେ ଗୋଟେ ସଡ଼କାଇଲା ଆଉ ଥରେ ଗୋଟେ ମାଡ ମାଇଲା ଓହୋ। ମୁଣ୍ଡକୁ ମୁଚୁଳା କରି ଦେଇଥିଲା। ହଁ। ଦେଖିଛୁ ଭୀଷ୍ମ ଫୋଟରେ ଏମିତି ଅଛି ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା ହଁ। ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା। ହଁ। ପାଣି କାଢିକିରି ତା ପାତ୍ରରେ ଦେଇଥିଲା। ମାଇ ଗଲା ପୁଅ ପେଟରେ ଗଙ୍ଗା ଭୀଷ୍ମ ପେଟରେ ସେଦିନ ଆଉ ଯାଇଥିଲା ରେ ପୁଅ। ଆଉ ଆଜ୍ଞା ବାଇଡ ହେଲେ ମଧୁର ଆଜ୍ଞା ଟିକେ ପୁରାଣ ସାର୍ ମୁଣ୍ଡଟାକୁ ତ ମାନିବାକୁ ପଡିବ ଆଉ। ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛ ତୀରେ ତ ମୁଣ୍ଡଟାକୁ ହଁ ହୋଟେଲ ବାଲା ମାନେ ମାଗୁଛନ୍ତି ହଁ। ଟାର୍ଗେଟ କରିଦେଲି କଣ ପାଇଁ ରେ? ସେଟା କରିବାକୁ ମସଲା ହୁତି ହୁତି ମୋଦି ସରକାର ନାଇଁ ମୋଦି ସରକାର ମୋଦି ସରକାର କଣ ଯୋଉ ରାତି ଭିତରେ ଟଙ୍କା ଗୁଡାକୁ କାଗଜ କରିଦେଲା। ଇନ୍ଦିରା ଗାନ୍ଧୀ ମୁଣ୍ଡଟା କାଢିକିରି ମୋ ମୁଣ୍ଡଟା ନଗେଇ ବେଲି ମେତେ ମାଗିଥିଲା। ତୋ ମୁଣ୍ଡଟାକୁ ମୁଁ ନାଇଁ କଲି କି ମୋ ମାଇପକୁ ମୁଁ ଏକେଲା। ଓହୋ ହେଇତା ଦିଗରେ ପୋ ନାଇଁ ତୁ ଆଉନ ଭଣ୍ଡାଟା ହଉତା ବା ମୂର୍ଖ ପିଲାନି ହରେ ହେ ବାପ ତୁ ମୂର୍ଖ ପିଲା ତ କହିଲା କାଇଁ ହରେ ଏ ତତେ କୋଉଠି କୋଉଠି ଜାଗା ଦେଖିଲା ହେଲେ ଲାଗୁଛି। ମୁଁ ପୁରୀ ରହୁଛି ରେ। ସେଠି ଭିକ ମାଗୁଥିଲୁ ଭିକ ମଗା ପିଲାଟା ତୁ ଆଉ ତୁ ମେତେ ଦେଇନଥିଲୁ ଚଣ୍ଡରେ ପୋ ପଇସା ଦେଇନଥିଲୁ। 5ଟା ଗେଣ୍ଟି ଦେଇଥିଲି ଆଉ ପଇସା ଦେଇ ଦଉନୁ ତା ଖାଇ ଭଜନାଟି ବୋଲୁ ସେ ଗୀତଟା କହିଲେ ପଇସା ଦଉ ଭଲ ଭଜନା ବୋଇଲେ ମୁଁ କଣ ପଇସା ଦେବି? ଆମର ବାପା ହିଁ ମାନେ ପଇସା ଦେବେ ମା ମାଉସୀ ମାନେ ପଇସା ଦେବେ ସମସ୍ତେ ପଇସା ଦେବେ। ଉତ୍ତର ପଉତି ବରହମପୁର ଘୋଷାରୀ ନୁଆଁ ନାଇଁ ଗୋଚେ ନୂଆ ଗାଁ ରଥଯାତ୍ରା ହଉଛି ହଁ ସେଇଠି ମେତେ କହିଲେ ବାୟା ଗୀତ ଗା ପଇସା ଦଉ ବୋଲି କହିଲି ମୁଁ ଗୀତ ଗାଇଲୁ ମତେ କିଏ ପଇସା ଦେଲେ କିଏ ହେଲେ ଦେଲେନି ନଦେଲୁ ସେ ଗାଁରେ 10-12ଟା ହୋ ବାଇଆ ପିଲା ଜନ୍ମ ହେଇଗଲା। ଯୋଉ ଦାସକଟି ବଜେଇ ଭିକ ମାଗୁନି ହୁତୁଲୁକୁ ପାଣି ଆଣୁଛନ୍ତି ସେଗୁଡା ଏଥର ଗଲୁ ଗୁଡୁ ଏତୁଗୁଡି ପଇସା ଦେଇଥିଲା। ତୁ ନ ଦଉ ତ ପୁଅ ଝିଅ ନାତି ନାତୁଣୀ ସବୁ ପାଇଆ ନାଇଁ ଦେବେ ଆଜ୍ଞା ବାଇଟା ଭଲ ଭଜନା ବୋଇଲେ ସମସ୍ତେ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ। ମା ମାଉସୀ ମାନେ ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ ଦେବେ ଆଜ୍ଞା। ହୁତି ଏଇଟା ଦୌଡ ହେଲା ଜଗନ୍ନାଥ ଏଇଟା ଆମ କବାତରେ ଥୁମ୍ପ ନଗେଇ ମାରି ହଁ ଏଇଟା ଜଗନ୍ନାଥ ଗୀତ।